ଜଗନ୍ନାଥ ଆମ ପାଇଁ ଚିନ୍ତା ଚେତନା ଆବେଗ ଆତ୍ମା ଆପଣଙ୍କ ପାଇଁ କ'ଣ? ସେଇ ଆପଣଙ୍କ ପାଇଁ ଯାହା ସିଏ ଆମ ପାଇଁ ସେଇଆ। ସିଏ ଆମେ ଖାଲି ସେବକ ବୋଲି ହେଲେ ଚଳିବନି। ସିଏ ହେଲେ ଭକ୍ତର ଭଗବାନ। ଏମିତି ପ୍ରଭୁ ବିଶ୍ୱରେ କୋଉଠି ନାହାନ୍ତି। 4.5 କୋଟି ଓଡ଼ିଆଙ୍କ ସିଏ ହେଲେ ଜୀବନ। ମହାପ୍ରଭୁ ତାଙ୍କୁ ଦର୍ଶନ ଦେବାକୁ ଦେଖା ଦେବାକୁ ଯିଏ ନ ଆସିପାରୁଛି ରଥରେ ବିରାଜମାନ କରୁଛନ୍ତି। ରଥଯାତ୍ରା ପାଇଁ ପ୍ରଭୁ ମନ୍ଦିରରୁ ବାହାରକୁ ପଳେଇ ଆସୁଛନ୍ତି। ଏମିତି ଠାକୁର କୋଉଠି ନାହିଁ। ଅନ୍ୟ ଯେଉଁ ଦେବତା ମନ୍ଦିରରୁ ଆସନ୍ତି ତାଙ୍କ ବିସର୍ଜନ ହେଇଯାଏ, ଜଗନ୍ନାଥଙ୍କ ବିସର୍ଜନ ନାହିଁ। ଜଗନ୍ନାଥଙ୍କର ଚେତନା ମହିମା ବିଶ୍ୱବ୍ୟାପୀ। କୋଣ ଅନୁକୋଣରେ ରହିଲେ ମଧ୍ୟ ଭକ୍ତଟିଏ ସେଠି ହାତ ଉଠେଇକି ଡାକିଦିଏ ଜଗନ୍ନାଥଙ୍କୁ। କିନ୍ତୁ ଆପଣ ଅତି ପାଖକୁ ଯାଆନ୍ତି, ଶ୍ରୀଅଙ୍ଗ ସେବା କରନ୍ତି, କେମିତି ଅନୁଭବ ହୁଏ? କେମିତି ଦିବ୍ୟ ଚେତନା ଆସେ ମନ ଭିତରେ? ଦିବ୍ୟ କହିଲେ ଲୋମ ଟାଙ୍ଗି ଯାଉଛି। ଅନୁଭବ ହୁଏ, ବହୁତ ଅନୁଭବ ହୁଏ। ସ୍ୱୟଂ ଭଗବାନଙ୍କ ପାଖରେ ପାଇଛୁ।